ଚାଲନ୍ତୁ ଶୁଣିବା ଏକ ସୁନ୍ଦର କବିତା ଯାହାକୁ ଲେଖିଛନ୍ତି ଏବଂ ଆବୃତ୍ତି କରିଛନ୍ତି ସୁନନ୍ଦିତା ଲେଙ୍କା। କବିତାର ଶୀର୍ଷକ ଆମେ। କେବେ ଅଛଟିଆ ଶିଶୁଟି ପରି ମୁହଁ ଫୁଲାଉ କଥା ନଥିବା କଥାରେ, କେବେ ପୁଣି ସାଥୀ ହୋଇ କଥା ଖୋଜି ଚାଲୁ ଅଜାଣନ୍ତରେ। କେବେ ତୁ କହୁ କେବେ ମୁଁ କହେ, ଏମିତି ହୋଇ ଗଡ଼ି ଚାଲେ ସମୟ। ସେହି ପଦେ କଥା କେବେ ହେଇଯାଏ 100ଟି ପୃଷ୍ଠା, ଆମ ଗଳ୍ପ ବହି ପାଖରେ ବି ନଥାଏ ଉତ୍ତର। ମୁଁ ଅସ୍ପଷ୍ଟ ଅନ୍ଧାର ହେଲେ ତୁ ଚମକୁଥିବା ମୋ ଉଜ୍ଜ୍ୱଳତା, ମୋ ପ୍ରତିଛବି ପରି ପାଖେ ପାଖେ ଥିବା ତୁ ମୋ ବାସ୍ତବତା। ସବୁ ପ୍ରଶ୍ନର ଉତ୍ତର, ସବୁ ଯନ୍ତ୍ରଣାର ଉପଚାର, ତୁ ତୁ ହୋଇଥା, ମୁଁ ହୋଇଥାଏ। ଆମ କଥା ଗଳ୍ପ ପାଲଟୁଥାଉ ପ୍ରତି ମୁହୂର୍ତ୍ତରେ, ଆଉ ଲେଖା ହଉ ଆମ ସମ୍ପର୍କ ନାମ ବହିରେ। ଆମେ ଆଉ ଆମ କଥା ଏମିତି ଚାଲିଥାଉ।